ମୋ ଅନୁମାନ ପୁରା ଠିକ୍ ଯେ କେଉଁଠି ନା କେଉଁଠି ଆଙ୍କର ଅର୍ଗାନ୍ଟାକୁ ସେଲ୍ କରାଯାଇଛି। ପୋଲିସକୁ ମଧ୍ୟ କହିଥିଲି ସେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉ, କିନ୍ତୁ ପୋଲିସ ଯାଇକି ଯେତେବେଳେ କହିଲା ଯେ ମୋ ପାଖରେ ଡିଭିଆର୍ ନାହିଁ, ପୋଲିସ ମଧ୍ୟ ତାର ବଡ଼ବାପା ବଡ଼ମାଙ୍କୁ 4 ଦିନ କାଳ ଥାର୍ଡ ଡିଗ୍ରୀ ଦେଲା। ସାଂଘାତିକ ସତ ସାମ୍ନାକୁ ଆଣିଲେ ସରପଞ୍ଚ, ପରି ହତ୍ୟାକୁ ନେଇ ନୟାଗଡ଼ ଲକ୍ଷ୍ମୀ ପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ମହା ଖୁଲାସା ପରେ ବଢ଼ିଲା ଅରୁଣଙ୍କ ଅଡ଼ୁଆ, କିନ୍ତୁ ଏସବୁ ପରେ ତାଙ୍କ ଜୀବନ ଉପରେ ବିପଦ ଥିବା କହିଛନ୍ତି ସୌମ୍ୟରଞ୍ଜନ। ଯଦି ସେ କିମ୍ବା ତାଙ୍କ ପରିବାରର କୌଣସି କ୍ଷତି ହୁଏ ଏଥିପାଇଁ ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ ବୋଲି ସୌମ୍ୟରଞ୍ଜନ କହିଛନ୍ତି। ପରିବାର ମଧ୍ୟ ଭୟଭୀତ, ମତେ ସମସ୍ତେ କହୁଛନ୍ତି ଇଆଡ଼େ ଯାନା ସିଆଡ଼େ ଯାନା, ସମସ୍ତେ ଭୟଭୀତ ଅଛନ୍ତି। ତଥାପି ମଧ୍ୟ ଯେହେତୁ ପରି ପାଇଁ ଆମେ ରହିଛୁ, ତା ନା ଦେଲା ପର୍ଯ୍ୟନ୍ତ ଆମ ଲଢେଇ ରହିବ। ତେଣୁକରି ମୁଁ ଗୋଟିଏ ଆପଣ ଗଣମାଧ୍ୟମ ଦ୍ଵାରା ମୁଁ କହି ରଖୁଛି, ଯଦି ମୋର କିମ୍ବା ମୋ ପରିବାରର କିଛି ବି ହୁଏ, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ହେଉ, ମାନ୍ୟବର ମନ୍ତ୍ରୀ ଆମର ଡକ୍ଟର ଅରୁଣ କୁମାର ସାହୁ ଦାୟୀ ରହିବେ। ଆଉ ଯେମିତି ଅନୁରୋଧ କରେ ଯେ ପୋଲିସ ତାଙ୍କ ହାତରେ, ପ୍ରଶାସନ ତାଙ୍କ ହାତରେ, ଯେ କେମିତି ହେଲେ ସେମାନେ ମତେ ଫସେଇବା ପାଇଁ ଚେଷ୍ଟା କରିବେ କୋଉଠି ନା କୋଉଠି। ତେଣୁକରି ଯଦି ବି କିଛି ଘଟଣା ଘଟେ ତାହେଲେ ତାଙ୍କର ଇଙ୍ଗିତରେ ଘଟେ ବୋଲି ମୁଁ ଆପଣଙ୍କୁ କହି ରଖୁଛି। ସୌମ୍ୟରଞ୍ଜନ କହିଛନ୍ତି ପରି ହତ୍ୟାକାଣ୍ଡକୁ ଦେଖିଲେ ଏଥିରେ ଅର୍ଗାନ ର୍ୟାକେଟର ସମ୍ପୃକ୍ତି ସନ୍ଦେହକୁ ଆସୁଛି, କାରଣ ପରିର ମୃତଦେହ ଡିକମ୍ପୋଜ୍ ପାଇଁ ଯେଉଁ କେମିକାଲ ବ୍ୟବହାର ହୋଇଥିଲା ତାହା ସାଧାରଣ ଲୋକ ପକ୍ଷେ ସମ୍ଭବ ନୁହେଁ। ଏହା ସହ ହାଡ଼ ସବୁ ଯେଉଁଭଳି ଧାରୁଆ ଅସ୍ତ୍ରରେ କଟା ଯାଇଥିଲା ତାହା ଜଣେ ଡାକ୍ତରଙ୍କ ବିନା ସମ୍ଭବ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଯେ ପରିର ବାପା ମା ଯାହା କହୁଛନ୍ତି ସେଇଟାକୁ ମଧ୍ୟ ମୁଁ ଆନାଲିସିସ୍ କରୁଥିଲି। ଆକ୍ଚୁଆଲି ମୁଁ ବି ଜାଣିପାରୁନଥିଲି ହତ୍ୟା କ'ଣ ପାଇଁ କରାଗଲା। ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ ଗୋଟେ ଯାହା ମୋ ମନ ଭିତରେ ଯାହା ଆସୁଛି, ଗୋଟେ ଜିନିଷ ଯେ ପରିର ବାପା ଜଣେ ଅଟକ ଚାଳକ, ତା ଝିଅକୁ ନେଇକି କିଏ ଜଣେ ପଇସା ମାଗିବ ସେଇଟା ତ ନୁହଁ, କେହି ସେ ବି ଦେଇପାରିବନି, ସେଇଟା ଦିଗକୁ ଗଲା। ସେକେଣ୍ଡ ଜିନିଷ ପରିର ପରିକି ଯେଉଁ ନେଇଛନ୍ତି କେମିକାଲ ୟୁଜ୍ ହୋଇଛି ତା ଡେଡ୍ ବଡିରେ, କେଉଁଠି ନା କେଉଁଠି କେମିକାଲଟା ଆପଣଙ୍କ ପାଖରେ ମିଳିବନି କି ମୋ ପାଖରେ ମିଳିବନି, ସେଇଟା ମିଳିବ ଡକ୍ଟରଙ୍କ ପାଖରେ। ପୁଣି ସେ ଯେଉଁ ହାଡ଼ ଗୁଡ଼ା କଟା ହେଇଛି, ସେ ହାଡ଼ ଗୁଡ଼ା ପୁରା ଛୋଟ ଛୋଟ ପିସ୍ରେ ମଧ୍ୟ କଟା ହେଇଛି, କେଉଁଠି ନା କେଉଁଠି ଗୋଟେ ସାର୍ପ ଜିନିଷ ବି ୟୁଜ୍ କରାଯାଇଛି। ତା ମାନେ ଆଉ ଏଇ କେମିକାଲ ୟୁଜ୍ କରାଯାଇଥିଲା, ସେଥିରେ ଗନ୍ଧ ବି ନଥିଲା, ଆଉ ସେଥିରୁ 14 ରୁ 15 ଖଣ୍ଡ ହାଡ଼ ମିଳିଥିଲା, ଆଉ କେଉଁଠି ପାର୍ଟସ୍ ମାନେ ଆଉ କେଉଁଠି ଅଛି, ତ ଏଇଠି ନା କେଉଁଠି କେଉଁଠି ଏଠି ଡକ୍ଟରର ଇନଭଲ୍ଭ ଅଛି। ତା ମାନେ ପରିବାପା ମା ଯାହା ସନ୍ଦେହ କରୁଛନ୍ତି, ଯେହେତୁ ତାଙ୍କର ପିଲା ହଜିଛି, ସେ ତ ସନ୍ଦେହକୁ ଆଣିବେ, ସେ ତ ବହୁତ ମୋ ଠାରୁ ହିଁ ଆନାଲିସିସ୍ କରିବେ, କାରଣ ତା ପିଲା ହଜିଛି। ଆମେ ନା ସମାଜସେବକ ହିସାବରେ ଆମେ ଲଢେଇ କରୁଛେ ତାକୁ ଗୋଟେ ସାହାଯ୍ୟ କରିବା ପାଇଁ, କେମିତି ତାକୁ ନ୍ୟାୟ ପାଉ, କିନ୍ତୁ ସିଏ ତ ବହୁତ କାନ୍ଦିବେ ନା। ସିଏ ତାଙ୍କ ଅନୁମାନ, ମୋ ଅନୁମାନ ପୁରା ଠିକ୍ ଯେ କେଉଁଠି ନା କେଉଁଠି ଆଙ୍କର ଅର୍ଗାନ୍ଟାକୁ ସେଲ୍ କରାଯାଇଛି। ପରି ମାମଲାକୁ ଚାପି ଦେବାକୁ ସବୁ ପ୍ରକାର ପ୍ରୟାସ କରିଥିଲା ପୋଲିସ। ଜଣେ ମୁକ ବ୍ୟକ୍ତିର ସାକ୍ଷୀକୁ ଆଧାର କରି ପରୀଙ୍କ ବଡ଼ ବାପା ଏବଂ ବଡ଼ ମାଆକୁ ନେଇ ଥାନାରେ ଥାର୍ଡ ଡିଗ୍ରୀ ଦେଇଥିଲା ପୋଲିସ। ଯେଉଁଦିନ ଘଟଣା ଘଟିଲା ସେତେବେଳେ ପ୍ରଥମେ ହେଲା ବାବୁଲି ନାୟକ ଘରେ ସିସିଟିଭି ଥିଲା, ଯେଉଁ ସିସିଟିଭିକୁ ମୁଁ ପୋଲିସକୁ ମଧ୍ୟ କହିଥିଲି ସେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉ, କିନ୍ତୁ ପୋଲିସ ଯାଇକି ଯେତେବେଳେ କହିଲା ଯେ ମୋ ପାଖରେ ଡିଭିଆର୍ ନାହିଁ, ମାନେ ଆପଣ ଭାବନ୍ତୁ ମୋବାଇଲ ଥିବ, ମେମୋରି ନଥିବ, ସିସିଟିଭି ଥିବ, ଡିଭିଆର୍ ନଥିବ, ତା ମାନେ କ'ଣ? ସେଇଟା ଗୋଟିଏ ସନ୍ଦେହ ମୋର ଉପଜିଥିଲା ସେଇଦିନ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମିଟିଂ କରାଗଲା ଗାଁରେ ଯେ କୋଭିଡ୍ ପିରିୟଡ଼ରେ ହରିବଂଶ ପୁରାଣ ଛୁଆଁଯିବ, ଯେ ଗୋଟେ ମର୍ଡର୍କୁ ଦବେଇବା ପାଇଁ ମିଟିଂ କରାଯାଉ, ଯେହେତୁ ପଲିଟିକାଲ କିଛି ଗୋଟେ ଇଲେକ୍ସନ୍ ନାହିଁ ଯେ ଅପକମିଂ ଯେ ଆମେ ଗୋଟେ ଲୋକଙ୍କୁ ସଂଗଠିତ କରିବା, ମିଟିଂ କରିବା କୋଭିଡ୍ ପିରିୟଡ଼ରେ ଆମେମାନେ ସବୁବେଳେ ସମଦୂରତା ଅବଲମ୍ବନ କରିବା, ବିଶେଷ ଲୋକଙ୍କୁ ଆମେ ଆଣିବା ନାହିଁ, ସେଇ ଦୃଷ୍ଟିକୋଣରୁ ଆମେମାନେ କେବେ ହେଲେ କେବେ ଏକାଠି ବି କେବେ ବସିବୁନୁ କି କାହାକୁ ପ୍ରଶୟ ଦେଉନୁ, କିନ୍ତୁ ଏଇଟା ପଲିଟିକାଲ କେସ୍ ନଥିଲା, କିନ୍ତୁ ଇଏ ପଲିଟିକାଲ ଇସ୍ୟୁ କରିଲା ଭଳିଆ ଗାଁର ଲୋକଙ୍କୁ ମେଳନ କରିକି ଗୋଟେ ମିଟିଂ କରାଇଲେ, କହିଲେ କ'ଣ ମିଟିଂ ଯେ ଆସ ଆମେ ନିୟମ କରିବା, ପରି ହତ୍ୟାକାରୀକୁ କିଏ ମାରିଛି ବାହାର କରିବା। ସେଥିରେ ସମସ୍ତେ ତାଙ୍କ ଗାଁର ନିୟମ କରିଦେଲେ, କିନ୍ତୁ ଏଭଳିଆ ଗୋଟେ ଲୋକଟାକୁ ବାହାର କଲେ ସିଏ ହେଉଛି ମୁକ। ଆପଣ ଜାଣିଥିବେ କୋର୍ଟରେ ମୁକ କେବେ ହେଲେ ପ୍ରଡ୍ୟୁସ୍ କରାଯିବ ନାହିଁ କି ମୁକ କେବେ ହେଲେ ମୁକ କଥାକୁ ଗ୍ରହଣ କରାଯିବ ନାହିଁ, ତ ମୁକ କଥାରେ ପଡ଼ିକି ପୋଲିସ ମଧ୍ୟ ତାର ବଡ଼ବାପା ବଡ଼ମାଙ୍କୁ 4 ଦିନ କାଳ ଥାର୍ଡ ଡିଗ୍ରୀ ଦେଲା। ତ 4 ଦିନ ଦେଲା ପରେ ତାକୁ ପଚାରିଲୁ ମଧ୍ୟ, ପୋଲିସ ଏମିତି ଭାବରେ ବଡ଼ବାପା ବଡ଼ବୋଉକୁ ହଇରାଣ ମାନେ ଭୟଭୀତ କରାଇ ଦେଇଥିଲା, ସେ ମଧ୍ୟ କହିବାକୁ ନାରାଜ ଯେ ପୋଲିସ କ'ଣ କରୁଥିଲା। ଆକ୍ଚୁଆଲି ପ୍ରଥମେ ଯେଉଁ ଏଫ୍ଆଇଆର୍ ଦେଇଥିଲେ ନିଖୋଜ ଏଫ୍ଆଇଆର୍ ଦେଇଥିଲେ, ତ ତାପରେ ପୋଲିସ ଛୋ ମୋଟ ଭାବରେ ତାକୁ 302 କରିକି କେସ୍ଟାକୁ ଲଜ୍ କରିଲା, ସେଥିରେ କାହା ନାଁ ଦିଆ ହେଇନଥିଲା, ସନ୍ଦେହ ନେଇକି ଥାର୍ଡ ଡିଗ୍ରୀ ଦିଆ ହେଲା। ନାଇଁ ସେଇଟା ଯେଉଁ ସନ୍ଦେହ ହେଲା ସେଇ ଘଟଣାଟା ମୁଁ କହୁଛି, ସନ୍ଦେହକୁ କେମିତି ନିଆଗଲା। ପ୍ରଥମ ଘଟଣା ହେଲା ବାବୁଲ ନାୟକର ସିସିଟିଭି ଫୁଟେଜ୍
ଥାଇକି ସିସିଟିଭି ଥିଲା, ଡିଭିଆର୍ ଯେଉଁଟା କି ନଥିଲା, ତ ସେଇଠିକୁ ମୁଁ ସନ୍ଦେହ ଆସିଲା ଡିଭିଆର୍ କାହିଁକି ନାହିଁ, ଆଉ ସେଇଦିନର ଡିଭିଆର୍ କ'ଣ ପାଇଁ ନାହିଁ, ଆଉ ସିସିଟିଭି ଫୁଟେଜ୍ ଲଗାଇବାର କାରଣ କ'ଣ? ତୁମେ ରଞ୍ଜନଙ୍କ ବୟାନରୁ ସ୍ପଷ୍ଟ ଯେ ପୁରା ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଛି, ପୋଲିସ ମାମଲାକୁ ରଫା ଦଫା କରିବାକୁ ଅଭିଯୁକ୍ତ ବାବୁଲି ନାୟକଙ୍କୁ ଗିରଫ କରିବା ବଦଳରେ ଓଲଟା ପରିବାରକୁ ହଇରାଣ କରିଛି। ବାବୁଲି ନାୟକକୁ ସୁରକ୍ଷା ଦେବାକୁ ମନ୍ତ୍ରୀ ଅରୁଣ ସାହୁ ନିଜେ ପୋଲିସ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ପରୀର ପରିବାର। ଏବେ ପ୍ରଶ୍ନ ଉଠୁଛି, କାହିଁକି ପରୀ ହତ୍ୟା ମାମଲାକୁ ଚାପି ଦେବାକୁ ପ୍ରୟାସ କରୁଛନ୍ତି ମନ୍ତ୍ରୀ ଅରୁଣ ସାହୁ? 5 ବର୍ଷର ପିଲାର ହତ୍ୟା ସହ ମନ୍ତ୍ରୀଙ୍କ କି ସମ୍ପୃକ୍ତି ରହିଛି? କାହିଁକି ବାରମ୍ବାର ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଛି? ବାବୁଲି ନାୟକ ଗିରଫ ହେଲେ ଖୋଲି ଯିବ କି ମନ୍ତ୍ରୀ ଅରୁଣ ସାହୁଙ୍କ ଅସଲ ମୁଖା? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।